ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଗୋଟେ ଲଙ୍ଗ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ପୁରୁଣା ଲୁଗାରେ କେତେ ସୁନ୍ଦର ଜିନିଷ ତିଆରି କରିପାରିବା। ଆପଣ ଆକୁ ଫିଲ୍ଟର ଉପରେ ପକାଇ ପାରିବେ, ଫ୍ରିଜ୍ ଉପରେ ପକାଇ ପାରିବେ, ପା ପୋଛା ବି କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏ ପୁରୁଣା ଲୁଗାକୁ ଏମିତି ଚିରି ନେବେ। ଏପଟରୁ ଚିରି ଚିରିକା ଯିବେ ସରୁ ସରୁ କରିକି, ପୁଣି ସେପଟୁ ଟିକେ ଜଏଣ୍ଟ ମୁଣ୍ଡ ରଖିବେ, ରଖିକି ପୁଣି ସେପଟୁ ଚିରି ଆସିବେ। ଟିକେ ଟିକେ ଖାଲି ଜଏଣ୍ଟ ମୁଣ୍ଡ ରଖୁଥିବେ, ରଖିକି ପୁରା ଗୋଲ ପେଣ୍ଡୁ କରିଦେଲି। ଦେଖନ୍ତୁ, ଏଇଟା ଏଇ ଯେଉଁ ସ୍ୱେଟର ମଫଲର ବୁଣା ହୁଏ ତା'ର କଣ୍ଟା। ସେଥିରେ 11ଟା ନହେଲେ 13ଟା ନହେଲେ 15ଟା ନେବେ, ଫାସ କରିବେ। 15ଟା ଫାସ କରିକି ତାକୁ ଆଗେ 2 ଲାଇନ୍ ପୁରା ସିଧା ସିଧା ବୁଣି ନେବେ। 2 ଲାଇନ୍ ସିଧା ସିଧା ହେଇଗଲା ପରେ ତାପରେ କ'ଣ କରିବେ ନା, ଏପଟୁ 3ଟା ଛାଡ଼ିବେ, ଛାଡ଼ିକି ସେପଟରୁ ବୁଣି ଚାଲିବେ। ଗୋଟେ ପଟରୁ 3ଟା ଛାଡ଼ିବେ, ତଳ ପଟରୁ 3ଟା ଛାଡ଼ିବେ, ଉପରକୁ ବୁଣି ଚାଲିବେ। ତାପରେ ଏମିତି 3 3ଟା ଛାଡ଼ିବେ। ପୁରା ଲାଷ୍ଟ ହେଇଗଲା ପରେ ଦେଖିବେ, ଯେତେବେଳେ କଣ୍ଟାରେ ସବୁ ସରିଯିବ ଗୋଟେ ସାଇଡ଼୍ କଣ୍ଟାର, ତାକୁ ପୁଣି 2 ଲାଇନ୍ ମଝିରେ ବୁଣି ନେବେ। ମଝିରେ ବୁଣି ସାରିଲା ପରେ ଆମର ହେଇଗଲା ଗୋଟେ ସାଇଡ଼୍। ତାପରେ ଆଉ ଗୋଟେ ସାଇଡ଼୍ କ'ଣ କରିବେ ନା, ଦେଖନ୍ତୁ, ଏଇ କଣ୍ଟାକୁ ଆଣିବେ ଏମିତି 2ଟାକୁ। ଆଉ ଗୋଟେ ସାଇଡ଼୍ ଦେଖନ୍ତୁ, ଏପଟୁ 3 3ଟା ଛଡ଼ା ହେବ, ଏପଟୁ 2 2ଟାରେ ସିଲେଇ ହେବ। ଦେଖନ୍ତୁ, 2 2ଟା ଫାସ ପଡ଼ିକି ସିଲେଇ କରିଦେଲି ମୁଁ ଏଠି। ଆମର ଦେଖନ୍ତୁ କେତେ ସୁନ୍ଦର ଏଠି ହେଇଗଲା। ଏଇଟା ବହୁତ ସହଜ, ଆପଣମାନେ ବି ନିଶ୍ଚୟ ଥରେ ଟ୍ରାଏ କରିବେ, ବହୁତ ବଢ଼ିଆ କରିପାରିବେ। ପୁରୁଣା ଲୁଗା ଯେଉଁଗୁଡ଼ା ଆମେ ଛିଡ଼ି ଯାଉଛି, ତାକୁ ନଷ୍ଟ ନ କରିକି ଏମିତି କଲେ ଏଇଟା ବହୁତ ଲଙ୍ଗ୍ ଲାଷ୍ଟିଂ। ଆପଣ ସେମିତି ପଡ଼ିଥିବ, କିଛି ବି ଖରାପ ହେବନି, ଖାଲି ସଫା କରିଦେବେ, ପୁଣି ଚାଲିବ। ଦେଖନ୍ତୁ, ମୁଁ ଏଠି କେତେ ସୁନ୍ଦର 2ଟା ବନେଇଥିଲି। ଆଗରୁ ଗୋଟେ ବନେଇଥିଲି, ଆଉ ଗୋଟେ। ଦେଖନ୍ତୁ, ଏମିତି ହେଇଗଲା ପରେ ଲାଷ୍ଟକୁ ଏମିତି ଫାସ ପକାଇ ପକାଇକା ତାକୁ ବନ୍ଦ କରିନେବେ। ତାପରେ ଦେଖନ୍ତୁ, ଗୋଟେ ଡାମ୍ଫଣ ରଖିଛି, ନହେଲେ ଆପଣଙ୍କ ପାଖରେ ଯଦି ବଡ଼ ଛୁଞ୍ଚି ଥିବ, ଦେଖନ୍ତୁ ଏମିତି ସିଲେଇ କରିନେବେ। 2 ସାଇଡ଼୍ ସିଲେଇ ହେଇଗଲା ପରେ ତା ମଝିଟାକୁ ସିଲେଇ କରିନେବେ। ସିଲେଇ କରିସାରିଲା ପରେ କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ପୁରୁଣା ଲୁଗାରେ କେତେ ସୁନ୍ଦର ଜିନିଷ ତିଆରି ହେଇପାରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ମୋ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। କମେଣ୍ଟ ବି କରନ୍ତୁ କେମିତି ଲାଗିଲା, ତା ଫଳରେ କି ମୁଁ ଜାଣିପାରିବି ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି। ମୁଁ ପୁଣି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସିବି। ସେଥିପାଇଁ ଆପଣମାନେ ନିଶ୍ଚୟ ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥାନ୍ତୁ। ଦେଖନ୍ତୁ, ମୋର ଏଠି 2ଟା ପା ପୋଛା ମୁଁ ରେଡ଼ି କରିଛି। ଗୋଟେ ତ ଆପଣମାନଙ୍କୁ ଦେଖେଇଲି, ଆଉ ଗୋଟେ ଦେଖେଇନି। ମୁଁ ଆଗରୁ କରିଥିଲି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ମୋର 2ଟା ପା ପୋଛା ରେଡ଼ି କଲି। ୟାକୁ ଆମେ ଫିଲ୍ଟର ଉପରେ କଭର୍ କ'ଣ ପା ପୋଛା କରିକି ବି ଗୋଡ଼ ପୋଛି ପାରିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଟା ତା ସାଇଡ଼୍ ସିଲେଇ କଲା ପରେ ମଝିଟା ଏମିତି ଫାଙ୍କା ରହିଲା। ମଝିଟାକୁ ବି ଏମିତି ସିଲେଇ କରିନେବେ। ସିଲେଇ କରିକି ଲାଷ୍ଟ ଫାସ ପକାଇ ଦେଇକି, ଯେମିତି ଆମେ ଛୁଞ୍ଚିରେ ସିଲେଇ କରନ୍ତି, ସେମିତି କରିକି ଲାଷ୍ଟରେ ଫାସ ପକାଇଦେବା। କେତେ ସୁନ୍ଦର ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଏଠି 2ଟା ପା ପୋଛା ମୁଁ ରେଡ଼ି କରିନେଇଛି। ଏଇଟା ମଝିଟା ସିଲେଇ କରିନି, ଏଇଟା ଟିକେ ହାର୍ଟ ସେପ୍ର କରିଛି ବୋଲି ସିଲେଇ କରିନି। କେତେ ସୁନ୍ଦର ଦେଖା। ଦେଖନ୍ତୁ, ମୁଁ ଫିଲ୍ଟର ଉପରେ ଆକୁ ପକାଇଛି, କେତେ ସୁନ୍ଦର ଦେଖାଯାଉଛି। ଏଇ ପା ପୋଛା ବି ଏଠି କରିନେଇଛି। ଦେଖନ୍ତୁ, ଆପଣମାନେ ଗୋଡ଼ ପୋଛିପାରିବେ। ଏଇଟା ବହୁତ ଦିନ ଲାଷ୍ଟିଂ କରିବ, ବିଲକୁଲ ଛିଡ଼ିବନି। ଆମେ ତ ମାର୍କେଟରୁ କିଣିକି ଆଣିଲା ବେଳକୁ ଛିଡ଼ି ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।